ବୃହତ୍ ବ୍ରହ୍ମାଣ୍ଡ ପୁରାଣ ଦ୍ୱାଦଶ ଅଧ୍ୟାୟ ମାର୍ଯ୍ୟାର ଜନ୍ମ ସମାଚାର। ଏହାପରେ ଆନଗାଥା ଶୁଣ ମନ ଦେଇ, ଏ ଗ୍ରନ୍ଥ ଶ୍ରବଣେ ପାପ ବିନାଶ ହୁଅ। ସାବିତ୍ରୀ ବୋଇଲେ ବ୍ରହ୍ମାଙ୍କର ମୁଖ ଚାହିଁ, ଆଏ ନାଥ ଏକ ଗାଥା ମନରେ ଭାବଇ, ଦୟାକରି ଏ ପାପୀରେ ଶୁଣାଇବ ତାହା। ସକଳ ପାତକ ଦାସ ଆଏ ପ୍ରାଣ ନାହା, ଯମତ କାଳ ଯବନ ମୂଷିକ ହୋଇଲା, ଗଣେଶଙ୍କର ବାହନ ହୋଇ ନ ରହିଲା। କେମନ୍ତ ଭାବରେ ସେହୁ ଚଳିଲା କହିଲା ସେ, କି କି କାର୍ଯ୍ୟ କଲା ସେହୁ କୁହ ସର୍ବଶେଷେ। ବିଧାତା ଉବାଚ। ସାବିତ୍ରୀ ବଚନେ ବ୍ରହ୍ମା କହିଲେ ବୁଝାଇ, ଯାହା ପୁଛା କଲ ତାହା ଶୁଣ ମନ ଦେଇ, ମୂଷିକ ବାହନ ହୋଇ ଜମ ରହିଥିଲା, କୈଳାସ ଭୁବନେ ସେହୁ ଯାହା ଯାହା କଲା, ତାହା ମନ କର୍ଣ୍ଣ ଦେଇ ଶୁଣ ଆହେ ସତୀ। କେହି କେବେ ନ ତେଜିବ ଆପଣା ପ୍ରକୃତି, ଯମ ମଧ୍ୟ ସେହିପରି ମୂଷିକ ରୂପରେ, ଆନନ୍ଦ ମନେ ରହିଲା କୈଳାସ ପୁରେ। ଅତି ବଳବନ୍ତ ମନ୍ଦ ତାହାର ସ୍ୱଭାବ, ଦିନ ରାତି କୈଳାସରେ କଲା ଉପଦ୍ରବ। ବସନ ଭୂଷଣ ମାନ କାଟି ପକାଇଲା, କପିଳାସ ପୁର ମଧ୍ୟ ବିବର କରିଲା। ଯେତେ ଯେତେ ଦ୍ରବ୍ୟ ଥିଲା ପୁର ମଧ୍ୟ ରହି, ସବୁ କାଟି ଖଣ୍ଡ ଖଣ୍ଡ କରିଦେଲା ସେହି। ବୃଷଲତା ବୃକ୍ଷଲତା ମାନ ମାନସ ସବୁ ମୂଳରୁ କାଟିଲା, ତେଣୁ ଫୁଲ ଫଳ ଆଉ କିଛି ନ ମିଳିଲା। ମରିଲେ ସକଳ ବୃକ୍ଷ ମାନ ଯେଉଁ କାଳେ, ଗୋଟିଏ ହେଲେ ତ ପୁଷ୍ପ ନେବାକୁ ନ ମିଳେ। ସେ ମୂଷା ନିଦ୍ରିତ ଜନ ବସନ କାଟଇ, କାହାର ଭୂଷଣ ପୁଣି କା କେଶ କାଟଇ। ସେ ପୁଣି ଶିବଙ୍କର ଜଟାକୁ କାଟିଲା, କମଣ୍ଡଳୁ ମଧ୍ୟ ପଶି ଗୋଳମାଳ କଲା। ଗୋଡ଼ାଇ ଗଲେ ଭୟେ ସେ ଆଘାତରେ ପଶଇ, ବିବରୁ ବିବର ମଧ୍ୟ ଆନେ ଚଳି ଯାଇ। ଗଣପତିଙ୍କ ବାହନ ବରିଣ ସକଳ, ଉପ୍ରୋଧ କରନ୍ତି କେହି ନ କରି କଟାଳ। ଏହା ଦେଖି ଶିବ ହେଲେ ବଡ଼ ଆଚମ୍ବିତ, କ୍ରୋଧରେ ଆରକ୍ତବର୍ଣ୍ଣ କରିଲେ ସେ ନେତ୍ର। ଜଟା ଏକ ଛିଡ଼ାହୀଣ ବୋଇଲେ ଶଙ୍କର, ଏ ମୂଷାର ଶତ୍ରୁଜାତ ହେଉ ଯେ ମହିର। ଏତିକି କହିବା ମାତ୍ରେ ଏ କହି ମାର୍ଯ୍ୟାର ଜନ୍ମ ହୋଇନ ଉଭା ହୋଇଲା ଆଗର। ଚାରି ଗୋଟି ପାଦ ତାର ଦୁଇଟି ନୟନ, ବ୍ୟାଘ୍ର ପରି ତାର ଅବୟବ ଯେ ଶୋଭନ। ତାହାକୁ ଦେଖି ଶଙ୍କର ଆନନ୍ଦ ହୋଇଲେ, କୈଜଟେଶ୍ୱର ବୋଲି ସେ ମାର୍ଯ୍ୟାର ନାମ ଦେଲେ। ଜୟ କଟୁଆଳ କରି ତାକୁ ପୁରେ ରଖାଇଲେ, ଦିବସ ରଜନୀଙ୍କର ଭ୍ରମଣ ବୋଇଲେ। ମୂଷାକୁ ଦେଖିଲା ମାତ୍ରେ ଗୋଡ଼ାଇ ମାରିବୁ, ମୋର ପୁରେ କଦାପି ଏ ପରାଇ ନ ଦେବୁ, ପୁରାଇ ନ ଦେବୁ। ତାହା ଶୁଣି ଜଟେଶ୍ୱର ଶିରେ ଦେଇ କର ଆଦେଶ ପାଳନ କଲା ମହାଦେବଙ୍କର। ତାହାକୁ ଦେଖିଲ ସର୍ବ ମୂଷାଙ୍କର ଦଳ, ତାଙ୍କ ନରପତି ଆଗେ କହିଲେ ତତ୍କାଳ। ବୋଇଲେ ଆହେ ରାଜନ ଶୁଣ ଆମ୍ଭ ଗିର, ଅକସ୍ମାତ୍ ବିପଦ ଯେ ପଡ଼ି ଆମ୍ଭ ପୂର୍ବର। ମନ ଇଚ୍ଛା ଭ୍ରମୁଥିଲୁ କପିଳାସ ପୁରେ, ନାନାଦି ଦରବ ମାରୁଥିଲୁ ଯେ ପାଟିରେ। କାହୁ ମାର୍ଯ୍ୟାରେ କଆସି ହୋଇଲା ପ୍ରବେଶ, ତାକୁ ଦେଖି ପାଉଅଛୁ ଆମେ ବଡ଼ ତ୍ରାସ। ଆମକୁ ଦେଖିଲେ ସେହୁ ଦାନ୍ତକୁ ଚୋବାଇ, ଆଖି ଲାଲ ଲାଲ କରି ଆସୁଛି ଘୋଡ଼ାଇ। କି କହିବୁ ତା କଥା ହେ ମୂଷିକ ପତି, ଆମମାନଙ୍କୁ ଘଟିଲା ମହାନ ବିପତି। ଘୋଡ଼ାଇ ଆମ୍ଭଙ୍କୁ ସେହି ଭକିବା ଆଶାରେ, ତେଣୁ ଜଣାଇଲୁ ଆସି ତବ ଗ୍ରତରେ। ଏଠିକି ଉପାୟ ଦେବ କରନ୍ତୁ ଆପଣ, ଆପଣ ଅଟନ୍ତି ସିନା ଆମ୍ଭର ଶରଣ। ତା ଶୁଣି ତୁ କାଳ ଯବନ କହି, ସାବଧାନେ ଚଳ ତୁମ୍ଭେ ଗୋଳ ନ ଭିଆଇ। ପ୍ରବୋଧି ମୂଷାଙ୍କୁ ତୁ କରଇ ବିଚାର, ଯମ ଆସି ପ୍ରବେଶିଲା ଏବେ ଯେ ମୋହର। ଯୁଦ୍ଧ କରି ତାକୁ ଯେବେ ନ ତଳିବି ମୁହିଁ, ସକଳ ପ୍ରଜାମାନଙ୍କୁ ମୋର ଜୀବ ଖାଏ। ଏତେ ଭାବି ବାହାରିଲା ତୋରିତେ ଇନ୍ଦୁର, ପ୍ରବେଶିଲା ତହିଁ ଜହିଁ ଥିଲା ଜଟେଶ୍ୱର। ତାକୁ ଦେଖି ମୂଷା ଅତି ରାଗ
ଘରେ କହିଲା ସମନ ଦେବତା ତୋର ପାଞ୍ଜିରେ ପୋଛିଲା ପଡ଼ିଲୁ ମୋର ସମ୍ମୁଖେ କେ ରଖିବ ତୋତେ ଗଣେଶଙ୍କ ବାହନ ମୁଁ ରହିଥାଏ ଏଥେ ଭଇ ମୁଁ ଗଣେଶଙ୍କ ପୃଥୁଳ ଶରୀର ନ ଜାଣୁ କି ତୁହିଁ ଆରେ ମୋହର ଯେ ବଳ ପଳାଓ ଏ କୈଳାସୁ ଅନ୍ୟ ସ୍ଥାନେ ତୁହିଁ ନହିଲେ ଜୀବନ ଆଶା ଛଡ଼ାଇବି ମୁହିଁ ତାହା ଶୁଣି ଜଟେଶ୍ୱର କୋପ ମନ ହେଲା ଲାଙ୍ଗୁଳ ଫୁଲାଇ ସେହୁ ଗର୍ଜନ ଛାଡ଼ିଲା ଚକ୍ଷୁ ବୁଲାଇ ଚାହିଁଲା ଜଟ କଟମଟ କରି ଦାନ୍ତ କଡ଼ ମଡ଼ କରି ରମକୁ ଟାଙ୍ଗରି ଗଣପତିଙ୍କ ବାହନ ବୋଲି ବିଚାରିଣ ଜୀବନେ ନ ମାରି ତାକୁ ଚାପଡ଼େ ଦେଇଣ ମାଡ଼ି ବସି ଦେଖାଇଲା ବହୁ ବିଭୀଷିକା କିଛି କ୍ଷଣେ ଛାଡ଼ିଦେଲା କରିଣ ଆଶଙ୍କା ଛାଡ଼ନ୍ତେ ମୁଁ ଶିକତ ହିଁ ପଳାଇଲା ଖରେ ଜୀବନ ଆକୁଳେ ଯାଇ ଜଣାଏ ସତରେ ଶୁଣ ଦେବ ଗଣପତି ବିପତ୍ତି ବଣିଲା ଅଦ୍ଭୁତେ ମାର୍ଯ୍ୟାର ଏକ ଉପସ୍ଥିତ ହେଲା ମୂଷିକମାନଙ୍କୁ ସେଉ ମାରଇ ବଳରେ ସମାନ ନହିଲୁ ଯୁଦ୍ଧେ ତାହାକୁ ବଳରେ ମାଡ଼ି ବସି ମୋତେ ବହୁ ଦଣ୍ଡ ସେ ବିହିଲା ଦୟାକରି ଛାଡ଼ନ୍ତେ ମୋ ପରାଣ ରହିଲା ତୁମର ବାହନ ହୋଇ ପାଇଲି ମୁଁ କ୍ଲେଶ ସହାୟ ହୋଇନ ଦେବ ରଖ ଗଣଇଶ କିପରି ବହି ମୁଁ ଅବା ଜଗତେ ବୁଲିବି ଦେଖିଲେ ତାହାକୁ ଚାହିଁ ହୁଏ ପରାଭବି ରଖ ରଖ ଗଣପତି ମୋହର ଜୀବନ ନହିଲେ ହୋଇଲା ଦେବ ମୋହର ମରଣ ଏଡ଼େ ପ୍ରଭୁ ଆଶ୍ରା କରି ସାମାନ୍ୟ ମାର୍ଯ୍ୟାର ପରାଭବ ଦେଇ କଲା ମୋତେ ହର ବର ଏହି ବର ଦେବ ମୋତେ ଆହେ ଗଣପତି ମାର୍ଯ୍ୟାର ଯୁଦ୍ଧ ସମାନ ନହେବ ଯେମିତି ବାହନର ଆକୁଳ ଦେଖିଣ ଗଣେଶ୍ୱର ଶିବଙ୍କ ଚରଣାମୃତ ସିଞ୍ଚିଲେ ତା ଶିର କହିଲେ ତୋତେ ତ ମୁହିଁ ଦେଉଅଛି ମୋର ଚିରଞ୍ଜୀବୀ ହୋଇବୁ ତୁ ମୂଷିକ ଈଶ୍ୱର ଯୁଦ୍ଧ ସମକକ୍ଷ ତୋତେ ମାର୍ଯ୍ୟାର ନହେବ ତୋହର ନିକଟେ ଆସି ଶରଣ ପଶିବ ତାହା ଶୁଣି ମୂଷିକରେ ଆନନ୍ଦିତ ହେଲା ଦେଶ ବିଦେଶକୁ ଚାରମାନଙ୍କୁ ପେଷିଲା ତାହାଙ୍କୁ ତିଆରି କହିଲା ସେ ବହି ରୋଷ ଯେତେ ମୂଷିକ ଅଛନ୍ତି ରହି ଦେଶ ଦେଶ ମୋର ଆଦେଶ ତାଙ୍କୁ କହିବ ତଡ଼ତି ବାଳବୃଦ୍ଧ ସହିତରେ ଆସିବେ ମୋ ଗତି ଗଣେଶ୍ୱରଙ୍କର ବରେ ଅଟେ ମୁଁ ଅମର ବଳରେ ଅଟଇ ପୁଣି ଅତି ବଳିଆର ଖୋଜି ଖୋଜି ଦେଶେ ଦେଶେ ବୁଲିଣ ମାରିବି କୁଟୁମ୍ବ ସହିତ ଯମପୁରକୁ ପେଶିବି ଆଦେଶ ମାନିଣ ଯେହୁ ସେ ବି ବଚରଣେ ତାହାକୁ ରାଜା କରି ମୁଁ ଦେବି ଦେଶ ମାନେ ତାହା ଶୁଣି ବଚାରେ ବେଗେ ବେଗେ ଚଳିଗଲେ ବହୁ ଦେଶ ବିଦେଶରେ ମୂଷାଙ୍କୁ କହିଲେ ଯେଉଁଠାରେ ଦେଖନ୍ତି ଯାହାଙ୍କୁ ଚାର ମାନେ କାଳ ଯୌବନ ସନ୍ଦେଶ କହନ୍ତି ବହନେ ଯୁଦ୍ଧ ଡାକରା ଶୁଣିଣ ସକଳ ଚଳନ୍ତି ନିମିଷ ବିଳମ୍ବ କେହୁ ନାହିଁ ନ କରନ୍ତି ଗଣେଶଙ୍କୁ ମନେ ମନେ ସୁବରଣା କରି ଯୁଦ୍ଧକୁ ବାହାର ହେଲା ମାରିବ ହୋଇନି ଦୁଇ ଦଳ ସମ୍ମୁଖୀନ ହୋଇ କଲେ ଯୁଦ୍ଧ ଆଗରୁ ଥିଲା ତାଙ୍କର ବହୁତ ବିବାଦ ମନେ ମନେ ସବୁ କଥା ଭାବି ଦୁଇ ଦଳ ଧରାଧରି ମରାମରି ହୋଇଲେ ଅପାର କେଉଁ ମାଲବନ୍ଧେ ଯୁଦ୍ଧ କରଇ ଅପାରେ ଧନୁସର ଧରି କେହୁ ସରମାନ ମାରେ ସାବିତ୍ରୀ ଉବାଚ କରପତ୍ର ଯୋଡ଼ିଣ ସାବିତ୍ରୀ ମହାସତୀ ସ୍ୱାମୀଙ୍କ ଚରଣେ ନମି ବିନୟ କହନ୍ତି ଚରାଚର ବ୍ରହ୍ମାଣ୍ଡର ଉତ୍ପତ୍ତି କାରକ ହୋଇ କହିଲେ ଯେପରି କହେ ଅବିବେକ ଖାଦ୍ୟ ଖାଦକ ମଧ୍ୟରେ ଯୁଦ୍ଧ ସମ୍ଭବ କି ବିଶ୍ୱାସ ନ ହୁଏ ମନେ ଶୁଣି ଭାରତୀ କି ଅଗ୍ନିଦେବ ତାର ସଙ୍ଗେ କେବେ କି ଇନ୍ଧନ କଦାପି ସେ କରଇକି ତା ତୁଲେ ସଂଗ୍ରାମ ସିଂହ ସଙ୍ଗେ ଶୁକର କି ଯୁଦ୍ଧ ଇଚ୍ଛା କରେ ବଳ ସଙ୍ଗେ ବିନ କେବେ
মাতে কি যুদ্ধ রে জলসঙ্গতে অনল যুদ্ধ করে নাহি সকুল কি সর্বসঙ্গে সমর করই মার্জার সহিত মূষা সমর করিবা যেপরি প্রতীত হুয়ে বুঝাই কহিবা সেইপরি অবিশ্বাস হুয়ে কথা শুনি হিত অস্থির হুয়ই শুনি এ কাহাণী সংক্ষেপি সকল কথা বুঝাই কহন্তু অজ্ঞান অন্ধার মোর শীতরু না শুন্তু তাহা শুনি কুশ পাণি কহিলে বুঝাই অপূর্ব আখ্যান তুগ শুণ মন দেই কেউ বৃক্ষ ধরি পিঠে কেপি ফিঙ্গে পথর কেউ গদা ধরি যুদ্ধ করই অপার এইপরি যুদ্ধ হেলা ভয়ঙ্কর হই বিচিত্র কথা এ পুরাণর যে অটয়ে সাবিত্রীঙ্কু পদ্মজনী কহন্তি সুচিতে দীনহীন ক্ষেত্রবাসী বিরচি লাগিতে ওম ইতি শ্রী ব্রহ্মাণ্ড পুরাণে হরিভক্তি রত্নমালা কথা প্রবন্ধে মুশিক মার্জার যুদ্ধম নাম দ্বাদশ অধ্যায় হরি।